दारुब्रह्म श्री जगन्नाथ नीड़ गगन उपरे पतित पावन माना चिर उड्रियमान करुछंति आज भी जगन्नाथ संस्कृति बंची रही लुंठन आर इतिहास आर किंबदंती केते थर काहीं के आक्रमण होई घटना सब होई किए किए आक्रमण करिछंती यार क्रियदंश कथा वस्तु को नहीं आमर आजिकार प्रथम प्रस्तुति जवन आक्रमण जय जगन्नाथ महाप्रभु श्री जगन्नाथंकर श्री चरण तले अनंत कोटि प्रणिपात पूर्वक आपण मानक स्वागत करुछु आम स्वतंत्र उपस्थापना रथयात्रा महाउत्सव बंधुगण आपण माने गोटिए परे गोटिए कथा विषय वस्तु को आधार करी महाप्रभुंकर अनेक कथा को जानुछंती बंधुगण एई गोटिए मध्य कथा रहिछि से कथाटी हेउछि श्री जगन्नाथ संस्कृति अलौकिक एवं विस्तीर्ण एवं परिपूर्ण विभवरे ऐश्वर्य मंडित से ऐश्वर्य रे लोलुप दृष्टि करी श्री जगन्नाथ को बारंबार आक्रमण करिछंती श्रीक्षेत्र को बारंबार आक्रमण करिछंती जगन्नाथ संस्कृति को बारंबार आक्रमण करिछंती श्री मंदिर उपरे आक्रमण होइछि एवं ओडिया जातिर दुर्ग को भेद करी जवन मानंक ठारु आरंभ करी मुगल मानंक पर्यंत जावनिक ठारंक आरंभ करी पर्तुगीज मानंक पर्यंत ओडिया जाति को बारंबार भुलंठित करी देइछंती तथापि नीड़ कंदरर नीड़ शैल निवासी आजिकार आम सहित आलोचन जोगदेवाई प्रोफेसर डॉक्टर हरे कृष्ण सतपथी महोदय को आम स्वागत करुचु सर प्रणाम जय जगन्नाथ जय जगन्नाथ जवन आक्रमण ओडिशा को बहुत थर आक्रमण होइछि सर काहीकि लोलुप दृष्टि जवन मानकर ओडिया जाति को एवं श्रीमंदिर को देखंतु इतिहास को अनुध्यान करे जना जाए आपण जो ओडिशा शब्दटी कहिले ये विभिन्न अंचल को लेकर आज ओडिशा होइछि एवं ओडिशार बहु प्राचीन नाम विभिन्न अंचल सब प्राचीन नाम रही गोटे होची उत्कल मध्य प्राचीन नाम आम महाभारत रु पाउचु बा रघुवंश रु पाउचु कलिंग मध्य तार एक प्राचीन नाम कोशल मध्य तार प्राचीन नाम तोसाली मध्य तार गोटे प्राचीन नाम उड्र मध्य तार गोटे प्राचीन नाम कंगोद मध्य गोटे प्राचीन नाम ये राजा मानक मध्यरे बहुत भल मित्रता थिला बंधुता थिला एवं आज जो ओडिशा वंदे उत्कल जननी आम कौचु से एक प्राकृतिक संपद भरा शस्यशालिनी एक राज्य भाव में समग्र विश्व से नाम कर उत्कल से सब देश देश नास्ति मही तले जे पृथ्वी तो भारत श्रेष्ठ किंतु उत्कल हूँ ताठारु आहुरी एक असाधारण गोटे राज्य तार प्राकृतिक संपद हो खनिज संपद हो धन संपत्ति हो एवं लोक मानंकर जो आचरण आचार एवं विचार शक्ति से शांति रे विश्वास करती मैत्री रे विश्वास करती तेणु ये शांति प्रिय राज्य उपरे जो कथा कहिले जवन माने इतिहास बहु पूर्वर मगध राजा अशोक मध्य मगधर सम्राट अशोक से मत आसी जाइछंती आक्रमण करिबा पाई से गोटे शांति प्रिय राज्य से अवश्य तांक मनरे गोटे जो युद्धर लालसा थिला युद्ध कोर प्रवृत्ति गोटे विस्तारवाद ताकू से आसीछंती ताकू करिछंती किंतु परिवर्तित हो जाइछंती ओडिशा माटी रे से चंडाशोक धर्माशोक रे परिणत हो जाइछंती एवं सेई माध्यमरे सेमाने एटि लुंठन करी धन सम्पत्ति नै जिबा पाई शांति भंग करिबा पाई एवं जतेबेले परवर्ती पर्याय जगन्नाथ मंदिर को केन्द्र करिकि गजपति गंगवंशर राजा माने भौमकर राजा माने एमाने सबु थिले तांको समय रे जतेबेले आसीछंती राजा करिबा आक्रमण करिबा पाई ये ओडिशा होउछि अति उत्कृष्ट धरणर जो हाथी से हाथीर होउछि एक उत्पत्ति स्थल एवं सेमाने सब हाथी धरि नै जिबा पाई एवं ओडिशार प्रतिपत्ति के नष्ट करिबा पाई ओडिशार राज्यर राजा मानंकु विभिन्न राज्य जो कहिली तार राजा मानंकर समस्तंकु ध्वंस विध्वस्त करि देबा पाई प्रतिमा मानंकु ध्वंस करिबा पाई मंदिर ध्वंस करिबा पाई कारण सेमाने जानि पारिथिले जे आंकर जो एकतार मित्रतार जो सूत्र हेउची जो आध्यात्मिकता एवं ए मंदिर एवं तांकर जो भगवान को निकट रे जो समर्पण भाव तेणु एभली केतक उद्देश्य नहीं करी आसी चंती एवं सेतिरे देखिले आपण इतिहास को आलोचना करिले
आम तो महाभारत युग रामायण युग बहु प्राचीन कालर जो इतिहास एपर्यंत तो ओडिशार से इतिहास लेखा जाना किंतु आम जो आरंभ करुचु अशोकों ठारू जो इतिहास आम आरंभ करुचु सी जो आसी खारबेला हूँ आम देखुचु मंदिर को आक्रमण जो करौमकर राजा मैंने जोबले आसाम रु आसिकी भौमकर वंशर राजत्व कले सेक बेले शोभन देव जोबले शुभंकर देव प्रथम शुभंकर देव से बेले नीलाचल क्षेत्र को आक्रमण प्रथम आरंभ है जहाँ को रक्तबाहू बा राष्ट्र कूट बिलिकी जो मान को कौठ आरंभ करपणकर शेष पर्यंत तक खाँ पर्यंत प्राय 17-18 थर जगन्नाथ मंदिर को आक्रमण करा जाइछि एवं ए मंदिर प्रतिमा को ध्वंस करिबा पाई मध्य उद्यम करा जाइछि किंतु से पुरुषोत्तम जहाँ आपण कहिले से परम ब्रह्मर अवतार से काठखंड को केतेबेले पड़ी दैछन्ते किंतु नैनम छिन्दन्ति शस्त्राणि नैनम दहति पावक न चैनम क्लेदयन्त्यापह न शोषयति मारुतः से परम ब्रह्म किए केतेबेले आनिछन्ति सुरक्षित होकर नहीं आसछन्ते आज आम देखु से ही सनातन से सत्य सनातन सी हूँ तेणु सेठू आरंभ करपर्यंत कर धन सम्पत्ति नहीं जाइंट महण महण सुना नहीं तेणु यही हूँ उद्देश्य जहाँफल कि ये प्राकृतिक सौंदर्य भरा उत्कल जननी उपरे अत्याचार कर तार राष्ट्र देवता जगन्नाथंकर मंदिर को आक्रमण कर तार धन सम्पत्ति ओडियार मानसिकता को क्षुण्ण करने भंग करने ईर्षा प्रणोदित होड़शा को गोटे समग्र पृथ्वी रे तार जो छवि अच्छी से छवि कलुषित करने एक अपप्रयास भग्न दुर्ग जरा जर्जर देऊ शैवाल अरण्य लुत लता गुल्मकूल भव भंग भग्न दुर्ग जरा जर्जर देऊ शैवाल अरण्य लता गुल्मकूल भव भंगुरता प्रतिध्वनि छले कहे जही कथा ए माटी को केते थर आक्रमण होई कला पहाड़ ठारु आक्रमण करी रक्तबाहु पर्यंत परिशेषरे रामचंद्र देव नायब नजीम हाफिज कादर बेग पलटी गले तकी खाँ बारंबार आक्रमण करी महाप्रभुंकर श्री जगन्नाथ संस्कृति उपरे केते संघर्ष केते संघात केते वैप्लविक विध्वंस करदेवाई बारंबार मुसलमान जवन माने आक्रमण किंतु प्रथम आक्रमण किए करते कहीं क्यों समय एवं से समय उत्कल राजा किए थे एवं जगन्नाथ महाप्रभु को क्यों भाई भाव सुरक्षा देते प्रोफेसर डॉक्टर शतपथी देखु आम एक संक्षेपर आपण को सूचना देवा चाहूँ जे इतिहास पृष्ठा को आम उन्मोचन कले जनापड़ी जे 17 थर आम देखु 17-18 थर ये श्रीमंदिर को आक्रमण करा जाइछि जहाँ कहते जवन माने जवन माने जे मुसलमान माने मध्य जवन होती ता सहित अन्य किछक जते बेले हुण एवं सक जो राष्ट्रकूट कथा कहचु जे रक्त बाहुर कथा कहचु से प्रथम आक्रमण 709 ख्रीष्टाब्दरे जते बेले भौमकर शासन चलीथिला ओडिशा रे सेते बेले शुभंकर देव बा शोभन देव जेते बेले मादला पांजी रे लेखा जाइछि सेतिक बेले आसीथिले ए राष्ट्रकूट माने अफगानिस्तान रो सैन्य मानक सहित आसीथिले एवं से माने जलपथरे पळे आसीथिले समुद्र पथरे आसीथिले जो माने आक्रमण करिसेंति जलपथरे आसीथिले अथवा स्थलपथरे आसीथिले किंतु प्रथम आक्रमण समुद्र बाटे आसीकिरी स्वर्गद्वार निकटरे पहुँचिकिरी एवं से माने जो आसीथिले से सगडरे जगन्नाथंकु नै तांकु कौनसी प्रकार रे सोनपुर पाखरे गोपाली बिलिकरी गोटे जगह सेठी ताकु पाताली कर देथिले जो राष्ट्रकूट बा रक्तबाहु आसीथिला एवं एक कथा आमे मादला पांजीरु प्रमाण पाऊ एवं से जो आक्रमण होइथिला अष्टादश शताब्दी बा 709 ख्रीष्टाब्द बेले जेतेबेले भौमकर शुभंकर देव प्रथम राजा थिले द्वितीय आक्रमण करिथिले जे जेतेबेले आमर राजा थिले तृतीय नरसिंह देव एवं से समय होउछि 1340 ख्रीष्टाब्दरे से 1300 बंग सुल्तान इलियस शाह से सेतेबेले आसिकिरी मंदिर को लुंठन करदेइथिले एवं अनेक धन सम्पत्ति नेकिरी जाइथिले सेतेबेले कलिकता रे रहउथिले किछि नवाब माने मोगल माने मोगल माने ओडिशा को आसीबा बहुत परवर्ती किंतु ता पूर्वरु से माने चली आसीथिले बंग को एवं बंगरु आसी किछि ओडिशा लोकंकर सहित हात मिलै
ସେମାନେ ଏ ଲୁଣ୍ଠନ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ଏବଂ ତୃତୀୟରେ ଭାନୁଦେବ ତୃତୀୟ ବା ଯାହାଙ୍କୁ ମତ ଭାନୁଦେବ କୁହନ୍ତି, 1358 ଓଡ଼ିଶାର ଗଜପତି ଥାନ୍ତି, ଓଡ଼ିଶାର ଗଜପତି 1358 ଖ୍ରୀଷ୍ଟାବ୍ଦରେ ସେମାନେ ଫିରୋଜ ଶାହା ସେ ଆସିଲେ। ସେ ଆକ୍ରମଣ କରିକିରି କ'ଣ କରିଥିଲେ ନା, ଜଗନ୍ନାଥଙ୍କୁ ଦୌଡ଼ିରେ ବାନ୍ଧିକିରି ନେଇଯାଇ, ଚମ ଦୌଡ଼ିରେ ବାନ୍ଧି ବାନ୍ଧିକିରି ତାଙ୍କୁ ସବୁ କରିଥିଲେ। ଏବଂ ସେଠି ସ୍ତ୍ରୀ ଲୋକମାନେ ତାଙ୍କୁ ରକ୍ଷା କରିବା ପାଇଁ ଯେତେବେଳେ ମନ୍ଦିରକୁ ଯାଇଛନ୍ତି ସେମାନଙ୍କୁ ମଧ୍ୟ ବନ୍ଦୀ କରିଦେଇଛନ୍ତି। ଆଚ୍ଛା, ଚତୁର୍ଥରେ ଯେତେବେଳେ ପ୍ରତାପ ରୁଦ୍ର ଦେବ ଥିଲେ ସେତେବେଳେ ମଧ୍ୟ ଇସମାଇଲ ଗାଜୀ 1509 ଖ୍ରୀଷ୍ଟାବ୍ଦରେ ସେ ଆସିକିରି, ସେ ମଧ୍ୟ ଇତିହାସ କହେ ଯେ ସେ ସେତେବେଳେ ମଧ୍ୟ ଲୁଣ୍ଠନର ଗୋଟେ କାରଣ, ସେତେବେଳେ ଓଡ଼ିଶାର ରାଜାମାନଙ୍କର ରାଜଧାନୀ ଦକ୍ଷିଣରେ ମଧ୍ୟ ଥିଲା। କାରଣ ଓଡ଼ିଶାର ଯେଉଁ ଗଙ୍ଗବଂଶ, ଯେଉଁ ଭୌମକର ବଂଶ, ସେ ଭୌମକର ବଂଶ ପରେ ତା ପୂର୍ବରୁ ଥିଲା ଶୈଳୋଦ୍ଭବ ବଂଶ, ଭୌମକର ବଂଶ, ତାପରେ ସୋମବଂଶୀ, ଏବଂ ସୋମବଂଶୀର ରାଜାମାନଙ୍କ ପରେ ପୁଣି ଆସିଲେ ଆପଣଙ୍କର ଗଙ୍ଗବଂଶ, ଗଙ୍ଗବଂଶ ପରେ ସୂର୍ଯ୍ୟବଂଶ, ସୂର୍ଯ୍ୟବଂଶ ଯେଉଁ ଶେଷ ସ୍ୱାଧୀନ ରାଜା ହେଲେ ମୁକୁନ୍ଦଦେବ, ଏବଂ ତାପରେ ମୋଗଲମାନେ ଅଧିକାର କରିନେଲେ, ତାପରେ ମରହଟ୍ଟାମାନେ ଆସିଛନ୍ତି, ଇଂରେଜମାନେ ଆସିଛନ୍ତି, ତାପରେ ଆମର ଦେଶ ସ୍ୱାଧୀନ ହୋଇଛି। ତେଣୁ ଓଡ଼ିଶାକୁ ଏମିତି ବିଭିନ୍ନ ସ୍ଥାନରେ ବାହାରର ଲୋକ ଆସିଛନ୍ତି, ତେଣୁ ପ୍ରତାପ ରୁଦ୍ରଦେବଙ୍କ ବେଳେ ଆସିଛନ୍ତି। ଏବଂ ଶେଷ ସ୍ୱାଧୀନ ରାଜା ଯେଉଁ ମୁକୁନ୍ଦଦେବ, ଯିଏକି 1568 ମସିହାରେ ଯାହାଙ୍କର ରାଜତ୍ୱ ସରିଲା, ଠିକ୍ ରାଜତ୍ୱ ସରୁ ସରୁ ସେ ତାଙ୍କୁ ବେଳେ ଆସିଥିଲେ, ଯିଏ ଜଣେ ଆକ୍ରମଣକାରୀ, ସେ ଇତିହାସରେ କଳଙ୍କ ଲେଖି ଦେଇକରି ଯାଇଛନ୍ତି। ସିଏ ହେଉଛନ୍ତି କଳା ପାହାଡ଼, ଆସିଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼। ଏବଂ ସେତିକି ବେଳେ 30 ମହଣ ସୁନାର ପ୍ରତିମା ଥିଲେ ଜଗନ୍ନାଥଙ୍କର ମନ୍ଦିରରେ, ଆଉ ଅନ୍ୟାନ୍ୟ ପ୍ରତିମା ଗୁଡ଼ିକ କେବଳ ସୁବର୍ଣ୍ଣ ପ୍ରତିମା ଥିଲେ। ସିଏ ଆସି ମନ୍ଦିରକୁ ଲୁଣ୍ଠନ କରି ମହଣ ମହଣ, ସିଏ ଯିଏ ଥିଲେ କଳା ପାହାଡ଼, ସେ ଦିଲ୍ଲୀର ସୁଲତାନଙ୍କର ସେନାପତି ଥିଲେ, ଏବଂ ସିଏ ମହଣ ମହଣ ସୁନାକୁ ସବୁ ସେଠୁ ନେଇ ସେମାନେ ସବୁ ପଳେଇଥିଲେ। ଏବଂ ସେତେବେଳେ ଇଏ ଜଗନ୍ନାଥଙ୍କର ମୂର୍ତ୍ତିକୁ ସିଏ ଧ୍ୱଂସ କରି ପୋଡ଼ି ଭସ୍ମ କରିଦେବା ପାଇଁ ଚାହିଁଲେ, କିନ୍ତୁ ତାହା ହୋଇପାରିନଥିଲା। ସେ ଯାଇ ଚିଲିକା ପାଖରେ ସେ ଅନ୍ୟ ଉପାଖ୍ୟାନ ଆମେ ତାକୁ ଇଏ କରିବା। ଏବଂ ତାପରେ ଯେତେବେଳେ ଗଲେ ଆକବର ଶାସନାଧୀନ ଯେତେବେଳେ ଓଡ଼ିଶା ହୋଇଥିଲା, ସେତେବେଳେ ତାଙ୍କର ଜଣେ ସେନାପତି ସିଏ ଆସିଥିଲେ ସୁଲେମାନ ଏବଂ ଓସମାନ, ସେମାନେ 1592 ଖ୍ରୀଷ୍ଟାବ୍ଦରେ ଆସିକରି ମଧ୍ୟ ସିଏ ମନ୍ଦିରକୁ ଆକ୍ରମଣ କରିଥିଲେ। ସପ୍ତମ ଥର ଯେତେବେଳେ ଜାହାଙ୍ଗୀର ହେଉଛନ୍ତି ଦିଲ୍ଲୀର ସୁଲତାନ, ଦିଲ୍ଲୀର ସମ୍ରାଟ, ଏବଂ ସେ ମଧ୍ୟ ଓଡ଼ିଶାକୁ କରାୟତ୍ତ କରିଦେଲେ, ସେତେବେଳେ ରାଜା ପୁରୁଷ ଦ୍ୱିତୀୟ ପୁରୁଷୋତ୍ତମ ଦେବ ଓଡ଼ିଶାରେ ଥାଆନ୍ତି। ସେତେବେଳେ ମିର୍ଜା ଖୁରୁମ ସିଏ ଆସିକରି 1601 ଖ୍ରୀଷ୍ଟାବ୍ଦରେ ସିଏ ମଧ୍ୟ ଲୁଣ୍ଠନ କରିକିରି ଯାଇଛନ୍ତି। ଏବଂ ତୃତୀୟ ପୁରୁଷୋତ୍ତମ ଦେବ ଯେତେବେଳେ ଆସିଛନ୍ତି, ରାଜା ଥିଲେ 1606 ଖ୍ରୀଷ୍ଟାବ୍ଦରେ, ସେତେବେଳେ ମଧ୍ୟ କୁତବୁଦ୍ଦିନ ଖାଁ ସେଇ ଦିଲ୍ଲୀରେ ଯେଉଁ ମୁସଲମାନମାନେ ଥିଲେ, ମୋଗଲମାନେ ଥିଲେ, ସେଇ ମୋଗଲମାନଙ୍କର ପ୍ରତିନିଧିତ୍ୱ ବା ତାଙ୍କର ସେନାପତି ସେଇମାନେ ସବୁ ଆସିକରି ସିଏ ରଖିଛନ୍ତି। ଏବଂ ତାପରେ ପୁରୁଷୋତ୍ତମ ଦେବଙ୍କ ସମୟରେ ମଧ୍ୟ ପୁଣି ହାସିମ ଖାଁ 1607 ମସିହାରେ ଆସିକରି ସେ ମଧ୍ୟ ମନ୍ଦିରକୁ ପୁଣି ଆକ୍ରମଣ କରିଛନ୍ତି, ଲୁଣ୍ଠନ କରିଛନ୍ତି। କାରଣ ସାଧବ ପୁଅମାନେ ଜଳପଥରେ ଯାଇକରି ବହୁତ ଧନ ସମ୍ପତ୍ତି ଆଣୁଥିଲେ, ଜଗନ୍ନାଥଙ୍କୁ ସମର୍ପଣ କରୁଥିଲେ। ଓଡ଼ିଆର ରାଜାମାନେ ମଧ୍ୟ ବିଭିନ୍ନ ରାଜ୍ୟ ଜୟ କରିକିରି ସେମାନେ ଧନ ସମ୍ପତ୍ତି ଆଣିକରି ଯାହା କରୁଥିଲେ ସେ ସବୁ ପତ୍ରମ ପୁଷ୍ପମ ଫଳମ ତୋୟମ ଯୋମେ ଭକ୍ତ୍ୟା ପ୍ରଦଚ୍ଛତି ସବୁ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କୁ ସେ ସମର୍ପଣ କରିଦେଉ। ଓଡ଼ିଶାର ଗଜପତି ସାର କପିଳେନ୍ଦ୍ର ଦେବ, ଯେ ଗଙ୍ଗା ଠାରୁ ଗୋଦାବରୀ ଯାଏ ବ୍ୟାପୀ କୀର୍ତ୍ତି ମାଳା ଯାର ବିରାଜେ ଅଦ୍ୟାପି, ଏକାମ୍ର କୋଣାର୍କ ଯା କୀର୍ତ୍ତି ଭାସ୍ୱର, ଯୋଗ୍ୟ ସୁତ ଆମ୍ଭେ ସେହି ଉତ୍କଳର, ଯେଉଁ ମାଟିର ରାଷ୍ଟ୍ର ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ନିମନ୍ତେ ତାଙ୍କର ଆଶୀର୍ବାଦକୁ ବହନ କରି ସୂର୍ଯ୍ୟବଂଶର ପ୍ରଥମ ସମ୍ରାଟ କପିଳେନ୍ଦ୍ର ଦେବ ଆ ଗଙ୍ଗା ଗୋଦାବରୀ ପରିବ୍ୟାପ୍ତ ଉତ୍କଳ ସାମ୍ରାଜ୍ୟକୁ ବଢ଼େଇ ଦେଇଥିଲେ। ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ନିଜର ରାଷ୍ଟ୍ରକୁ, ନିଜ ରାଜ୍ୟକୁ, ଭୂଖଣ୍ଡକୁ ବିସ୍ତାର କରେଇ ଦେଇଥିଲେ। ସେ ମଧ୍ୟ ଯେତେବେଳେ ସମଗ୍ର ରାଜ୍ୟ ଜୟ କରି ଆଣି ହାତୀର ପିଠି ଉପରେ ଭାର ଭାର ସୁନା ହୀରା ଲୀଳା ମୋତି ମାଣିକ୍ୟକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରାଷ୍ଟ୍ର ନାୟକ ବୋଲି ବିବେଚନା କରି ମହାପ୍ରଭୁଙ୍କ ନିକଟରେ ସମର୍ପଣ କରିଥିଲେ, ସେହି ସ୍ମୃତିରେ ଆଜି ମଧ୍ୟ
ଶ୍ରୀଜଗନ୍ନାଥଙ୍କର ବାହୁଡ଼ା ପରେ ପରେ ଅଧରପଣା ଏବଂ ସୁନାବେଶ ମଧ୍ୟ ଅନୁଷ୍ଠିତ ହୁଏ। କିନ୍ତୁ ଗୋଟେ ଓଡ଼ିଆ ଜାତିକୁ ଜଗନ୍ନାଥ ସଂସ୍କୃତିକୁ ଏତେ ରହସ୍ୟମୟ ଭିତରେ ମଧ୍ୟ କେତେ ପ୍ରାଚୁର୍ଯ୍ୟ ଭରା, ଆଜି ମଧ୍ୟ ସୁନାବେଶ ହେଉଛି ଏବଂ ସୁନା ଘର ଅଛି ଏବଂ ଯାହାକୁ ସର୍ପ ଜଗିଛନ୍ତି ଲୋକନାଥ ମହାଦେବ। କିନ୍ତୁ ଏତେଥର ଆକ୍ରମଣ ଭିତରେ ଗଜପତି ମହାରାଜ ଯେତେବେଳେ ଓଡ଼ିଶାର ଥାନ୍ତି, ବିଭିନ୍ନ ଆକ୍ରମଣ ସମୟରେ ବିଭିନ୍ନ ରାଜାମାନେ ଥାନ୍ତି, ସେ ପୁରୁଷୋତ୍ତମ ଦେବ ହୁଅନ୍ତୁ, ଉତ୍କଳର ରାଜା ପ୍ରତାପ ରୁଦ୍ର ଦେବ ହୁଅନ୍ତୁ, ଏବଂ ଯେଉଁ କଥା କହିଲେ ଭୋଇବଂଶର ରାଜା ରାମଚନ୍ଦ୍ର ଦେବ ହୁଅନ୍ତୁ, ସେମାନେ କେଉଁଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ସୁରକ୍ଷା ଦେଇଛନ୍ତି, କେଉଁ କେଉଁ ସ୍ଥାନରେ ସୁରକ୍ଷା ଦେଇଛନ୍ତି, ସେ ସମ୍ପର୍କରେ ଟିକେ ଡକ୍ଟର ଶତପଥୀ ମହୋଦୟ ଦେଖନ୍ତୁ। ଯେତେବେଳେ ଆପଣ ଯେଉଁ କଥା କହିଲେ, ଆକ୍ରମଣର ଆଉ ଗୋଟିଏ ବଡ଼ କାରଣ ଥିଲା ଯେ କଳିଙ୍ଗ ହୀରା, ଯାହାକି ବିଶ୍ୱ ପ୍ରସିଦ୍ଧ କଳିଙ୍ଗ ହୀରା, ତାକୁ ମଧ୍ୟ ସେମାନେ ଆଖି କରିଥିଲେ। ଆପଣଙ୍କର ବିଭିନ୍ନ ଯେଉଁମାନେ ରାଜାମାନେ ଥିଲେ, ଯେତେବେଳେ ଆଶଙ୍କା କରିପାରିଥିଲେ, ସିନା ପ୍ରଥମେ ରକ୍ତବାହୁ ଯେତେବେଳେ ଆସିଲେ, ସେ ତାକୁ ଦୌଡ଼ିରେ ନେଇକରି ସୋନପୁରରେ 146 ବର୍ଷ ପର୍ଯ୍ୟନ୍ତ ରଖିଦେଲେ ଗୋପାଳୀ ପାଖରେ, ଏବଂ ତା ଉପରେ ବରଗଛ ଲଗାଇଦେଲେ। କିନ୍ତୁ ସ୍ଥାନୀୟ ଲୋକମାନେ ତାକୁ ସେଠି ଜଗିକିରି ରହିଛନ୍ତି। ଠିକ୍ ସେହିଭଳି ଭାବରେ ଆପଣଙ୍କର ପୁରୁଷୋତ୍ତମ ଦେବ ତୃତୀୟଙ୍କର ଯେତେବେଳେ କୁତବୁଦ୍ଦିନ ଖାଁ ଆସିଥିଲେ, ସେ ଯେତେବେଳେ ଜାଣୁଛନ୍ତି ପୁରୁଷୋତ୍ତମ ଦେବ ଯେ ଆସୁଛନ୍ତି, ସେ ତାଙ୍କୁ ନେଇକିରି କପିଳେଶ୍ୱରପୁରରେ ରଖିଦେଇଛନ୍ତି, କେତେବେଳେ କେତେବେଳେ ଚିଲିକାରେ ରଖିଦେଇଛନ୍ତି, କେତେବେଳେ ଘଣ୍ଟଶିଳା ପାହାଡ଼ ପାଖରେ ରଖିଦେଇଛନ୍ତି, କେତେବେଳେ ବାଣପୁରରେ ରଖିଦେଇଛନ୍ତି, କେତେବେଳେ ଗୁରୁବାଇରେ ରଖିଦେଇଛନ୍ତି। ଏଇଭଳି ଭାବରେ ବିଭିନ୍ନ ଭାବରେ ଯେତେବେଳେ ଆସିଛନ୍ତି, ଆପଣଙ୍କର ଦେଖନ୍ତୁ କଳା ପାହାଡ଼, ବେଳେ କଳା ପାହାଡ଼ ଯେତେବେଳେ ତାଙ୍କୁ ନେଇକିରି ଚାଲିଲା ଯେ କୌଣସି ପ୍ରକାରରେ ମୁଁ ତାଙ୍କୁ ନେଇକିରି ଏଠି ରଖିବି ଆଉ ପୋଡ଼ିଦେବି, ସେତେବେଳେ ଜଣେ ଓଡ଼ିଆ ବ୍ୟକ୍ତି ଯିଏକି ବୈଷ୍ଣବ ବେଶ ଧାରଣ କରିକିରି ମୃତଙ୍ଗ ପକାଇକିରି, ବିଶ୍ୱର ମହାନ୍ତି ତାଙ୍କ ନାମ, ସେ ତାଙ୍କ ପାଖେ ଯାଇଥିଲେ, ଏବଂ ଇଏ କଳା ପାହାଡ଼ ଯେତେବେଳେ ସେ ମୂର୍ତ୍ତିକି ପୋଡ଼ି ଦେଇଥିଲା, ସେତେବେଳେ ଇଏ ବ୍ରହ୍ମକୁ ସେ ମୃଦଙ୍ଗରେ ପୁରେଇକିରି ଆଣି ଜଗତସିଂହପୁରର କୁଜଙ୍ଗଗଡ଼ରେ ରଖିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଆସିଲେ ଦ୍ୱିତୀୟ ରାମଚନ୍ଦ୍ର ଦେବ, ସେ ଦ୍ୱିତୀୟ ରାମଚନ୍ଦ୍ର ଦେବ ସେଇ ବ୍ରହ୍ମକୁ ଉଦ୍ଧାର କରି ତାପରେ ପୁଣି ମୂର୍ତ୍ତି ସ୍ଥାପନ କରି ଶ୍ରୀମନ୍ଦିରରେ ପ୍ରତିଷ୍ଠା, ପୁଣି ଶ୍ରୀମନ୍ଦିରରେ। ତେଣୁ ଯେଉଁମାନେ ଇଏ ଯେତେବେଳେ ଆସିଛନ୍ତି, ଆଉ ଆପଣଙ୍କୁ ଆମେ କହୁଥିଲୁ ଯେ ସେଇ ପୁରୁଷୋତ୍ତମ ଦେବଙ୍କ ସମୟରେ ଆଉ ଜଣେ ଆସିଛନ୍ତି ବହୁତ ପ୍ରବଳ ପ୍ରଚଣ୍ଡ ଆକ୍ରମଣକାରୀ, କେଶୋ ଦାସ ମାରୁ, ଯିଏକି ହାସିମ ଖାଁଙ୍କର ସେନାପତି ଥିଲେ। ସେ 1610ରେ ସେ ଶ୍ରୀମନ୍ଦିର ସମୟରେ, ଶ୍ରୀମନ୍ଦିରରେ ଯେତେବେଳେ ରଥଯାତ୍ରା ଚାଲିଛି, ସେତିକି ବେଳେ ସେ ଆସିକରି ଆକ୍ରମଣ କରିଛନ୍ତି। ସିଂହଦ୍ୱାର ବନ୍ଦ ଥିଲା, ସିଂହଦ୍ୱାର ଭାଙ୍ଗିକିରି 3,000,000,000 ଟଙ୍କା ସେଠୁ ସେ ନେଇଯାଇଛନ୍ତି, ଲୁଣ୍ଠନ କରିଛନ୍ତି, ଏବଂ ରଥକୁ ମଧ୍ୟ ସେ ପୋଡ଼ି ଦେଇଛନ୍ତି। ଯେତେବେଳେ ତାଙ୍କୁ ପୁରୁଷୋତ୍ତମ ଦେବ ଯେତେବେଳେ ଜାଣିଲେ, ଖୋର୍ଦ୍ଧାରେ ସେତେବେଳେ ଥିଲେ ଯେ ଇଏ ଆସିକିରି ଲୁଣ୍ଠନ କରୁଛନ୍ତି, ସେତେବେଳେ ତାଙ୍କର ସୈନ୍ୟ ବଳ ଦଳ ସହିତ ଆସି ସେଇ ଶ୍ରୀମନ୍ଦିର ଚାରିପଟ ଯେତେବେଳେ ଘେର କରିଦେଲେ, ସେତେବେଳେ ସେ କେଶୁଦାସ ମାରି ଯେ ଯାହା ଟଙ୍କା ଥିଲା, ହୀରା ଥିଲା, ତାକୁ ସବୁ ନେଇ, ଏବଂ ରଥ ଯେଉଁ ବଡ଼ ଦାଣ୍ଡରେ ଥିଲା ସେଥିରେ ସେ ଗୋଟେ ବାଉଁଶରେ କନା ଗୁଡ଼େଇ, ଭଣ୍ଡାର ଘରେ ଥିଲା ଯେଉଁ ଘିଅ, ସେ ଘିଅ ସେଥିରେ ଢାଳି ସେଥିରେ ଅଗ୍ନି ସଂଯୋଗ କରି ରଥକୁ ଫେଙ୍ଗି ଦେଇଥିଲା, ଯାହାଫଳରେ କି ରଥ 3 ମଧ୍ୟ ଦଗ୍ଧୀଭୂତ ହୋଇଯାଇଥିଲା। ଏବଂ ଏମାନେ ଚେଷ୍ଟା କରିଛନ୍ତି, ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ତାପରେ ଯେମିତି ନାଗାସାକି ହିରୋସୀମାରେ ଆଟମ୍ ବମ୍ ପଡ଼ିବା ପରେ ମଧ୍ୟ ଆଜି ଜାପାନ ବିଶ୍ୱରେ ଏକ ସର୍ବଶ୍ରେଷ୍ଠ ଅଗ୍ରଣୀ ରାଜ୍ୟ ବା ଅଗ୍ରଣୀ ରାଷ୍ଟ୍ର ଭାବରେ ପରିଗଣିତ ହୋଇଛି, ଆମର ରାଜାମାନଙ୍କର ଯେଉଁ ଅଦମ୍ୟ ଆଧ୍ୟାତ୍ମିକ ଶକ୍ତି, ଏବଂ ସେଥିପାଇଁ ସେମାନେ ପୁଣି ଥରେ ପୁଣି ଜଗନ୍ନାଥଙ୍କର ସେହି ପୂର୍ବ ରୂପକୁ, ସେ କାରଣ ତାଙ୍କର ସେହି ବିଶ୍ୱକର୍ମାଙ୍କର ବଂଶଧର ଆଜି ମଧ୍ୟ ରହିଛନ୍ତି, ଯିଏ ନବକଳେବର କରୁଛନ୍ତି, ନବକଳେବର ନିର୍ମାଣ କରୁଛନ୍ତି। ସେ ସାମାନ୍ୟ ବ୍ୟକ୍ତି ନୁହନ୍ତି, ସିଏ ହେଉଛନ୍ତି ଯିଏ ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରେ ମୂର୍ତ୍ତି ନିର୍ମାଣ କରିଥିଲେ ବା ରଥ ନିର୍ମାଣ କରିଥିଲେ ବା ମନ୍ଦିର ନିର୍ମାଣ କରିଥିଲେ, ଆଜି ମଧ୍ୟ ସେଇମାନେ ରହିଛନ୍ତି, ସେହି ବଂଶଧର ବିଶ୍ୱକର୍ମାଙ୍କର ରହିଛନ୍ତି, ସେହି ପ୍ରଭୁଙ୍କର ଯେଉଁମାନେ ରଙ୍ଗ ଦେଉଥିଲେ ସେମାନଙ୍କର ବଂଶଧର ମଧ୍ୟ ରହିଛନ୍ତି। ତେଣୁ ଏଇଭଳି ଭାବରେ ଯେ ଯେଉଁମାନେ ସବୁ କରିଛନ୍ତି, ସେ ରାଜାମାନେ ତାଙ୍କର ଯତ୍ପରୋନାସ୍ତି ଚେଷ୍ଟା କରିଛନ୍ତି, କିନ୍ତୁ ଗୋଟିଏ ଅସୁବିଧା ହୋଇଛି ଯାହା ଇତିହାସରେ ବାରମ୍ବାର ଲେଖାଯାଇଛି, ଯେ ମୁକୁନ୍ଦ ଦେବଙ୍କ ପରେ ଯେତେବେଳେ ଭୋଇ ରାଜବଂଶ ଆସିଲେ,
ସେତେବେଳେ ତାଙ୍କର ଯେଉଁ ଅନ୍ତର୍ନିହିତ ବିଶ୍ୱାସଘାତକତା ଅନେକ ସମୟରେ କାରଣ ହେଇଛି ଯେ ଯେଉଁମାନେ ଆକ୍ରମଣକାରୀଙ୍କୁ ମାର୍ଗଦର୍ଶନ ଦେଇଦେଇଛନ୍ତି, ଯାହାଫଳରେ କି ରାଜାମାନେ ତାଙ୍କର କର୍ତ୍ତବ୍ୟ କରିବାରେ ଟିକେ ମାନେ ସେମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। କାରଣ ତାଙ୍କର ଛିଦ୍ର, ତାଙ୍କର ରଣନୀତିକୁ ଏମାନେ ଜଣାଇ ଦେଇଛନ୍ତି ଆକ୍ରମଣକାରୀ। ସେବା ତାହା ହେଉଛି କ୍ଷମତା ଆର୍ ଲୋଭ, ନିଜେ କିଭଳି ସ୍ୱାର୍ଥପର ଅନ୍ଧ ହେଇଯାଇକରି ସେମାନେ ସବୁ ଏଭଳି କାର୍ଯ୍ୟ କରିଛନ୍ତି। ଅନେକ ଜାଗାରେ ଦେଖାଯାଏ। କିନ୍ତୁ ସୁରକ୍ଷା ଦେବା ପାଇଁ ଇଏ ଓଡ଼ିଆ ଜାତି ସବୁବେଳେ ତା'ର ବୀରତ୍ୱ ପ୍ରଦର୍ଶନ କରିଛି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେଭଳି ଭାବରେ ଇଏ ଆକ୍ରମଣର ଶିକାର ଆଉ ଥରେ ନ ହେବା, ଆପଣ ଦେଖନ୍ତୁ ପୁରୀ ହେଉଛି ଗୋଟେ ପୁରୁଷୋତ୍ତମ କ୍ଷେତ୍ର, ହେଉଛି ଏଭଳି ଏକ କ୍ଷେତ୍ର ଯେଉଁଠି ଆଜି ମଧ୍ୟ ଆପଣ ଦେଖିଲେ ଗୋଟେ ଜାଗାଘର ସଂସ୍କୃତି ରହିଛି। ଜାଗାଘର ସଂସ୍କୃତି ମାନେ ଯେଉଁଠି କେମିତି ଉତ୍ତମ ସ୍ୱାସ୍ଥ୍ୟ ହେବ ଏବଂ ମଣିଷ ବଳବାନ ବୀର୍ଯ୍ୟବାନ ହୋଇପାରିବ, ବିଭିନ୍ନ ପ୍ରକାର ବ୍ୟାୟାମ କରିକିରି ଏବଂ ବିଭିନ୍ନ ରଣକୌଶଳ ଶିକ୍ଷା କରିପାରିବ। ଆପଣ ରଥଯାତ୍ରା ସମୟରେ ଯେଉଁ କରୁଛନ୍ତି, ଆପଣଙ୍କର ବର୍ତ୍ତମାନ ଯେଉଁ ରଥଯାତ୍ରା ମହା ଉତ୍ସବର ଯେଉଁ ଧାରାବାହିକ ଆପଣ କରୁଛନ୍ତି, ସେଇ ରଥଯାତ୍ରା ଯେଉଁ ଚାଲିଛି, ଦେଖୁଥିବେ ଯେ ରଥଯାତ୍ରା ଆରମ୍ଭରେ ଆଗରେ ବା ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଯେତେବେଳେ ପହଣ୍ଡି ଚାଲେ, ସେତେବେଳେ ବିଭିନ୍ନ ପ୍ରକାର ରଣକୌଶଳ ସବୁ ଦେଖାଇଥାନ୍ତି। ସେମାନେ ହେଉଛନ୍ତି ପୁରୀବାସୀ, ଚକ୍ର ବନାଟି ତାଙ୍କର ସବୁ ସେଇଟା ହେଉଛି ତାଙ୍କର। ଏବଂ ବଳଭଦ୍ର ଯେତେବେଳେ ଆସୁଥାନ୍ତି, ସେ ଯେଉଁ ସେନାପଟା ଭିଡ଼ା ହୋଇକରି ସେ ବୀରତ୍ୱର ପ୍ରତୀକ ଭାବରେ ଆସୁଥାନ୍ତି। ସେ ଆସୁଥାନ୍ତି ଯେ ଆଉ ଭୟ କରିବାର ନାହିଁ। ବର୍ତ୍ତମାନ ଓଡ଼ିଶା ଏଭଳି ଏକ ସ୍ଥିତିରେ ରହିଯାଇଛି ଯେ ସବୁ ଦୃଷ୍ଟିରୁ ଇଏକି ସମୃଦ୍ଧ ହୋଇଯାଇଛନ୍ତି। ଏବଂ ସମୃଦ୍ଧ ହୋଇଛନ୍ତି ଏଥିପାଇଁ ଯେ ଯେଉଁ ପୂର୍ବ ପରମ୍ପରା ଥିଲା, କଳିଙ୍ଗାହା ସାହସିକାହା, କଳିଙ୍ଗ ହେଉଛନ୍ତି ଅତ୍ୟନ୍ତ ସାହସିକ। କଳିଙ୍ଗର ଲୋକମାନେ ହୁଅନ୍ତୁ ବା ଓଡ଼ିଶାର ଲୋକମାନେ ହୁଅନ୍ତୁ, କୋଶଳର ଲୋକମାନେ ହୁଅନ୍ତୁ, ତୋଷାଳୀର ଲୋକମାନେ ହୁଅନ୍ତୁ, ଉଡ୍ରଦେଶର ଲୋକ ହୁଅନ୍ତୁ, କଙ୍ଗୋଦର ଲୋକ ହୁଅନ୍ତୁ, ଏମାନେ ଯାଇଛନ୍ତି ସବୁ। କଳିଙ୍ଗ ରେଜିମେଣ୍ଟ ଯାଇଛି ଯେ ଯୁଦ୍ଧ କରିବା ପାଇଁ, ମହାଭାରତ ସଂଗ୍ରାମରେ ସେମାନେ ଅଂଶଗ୍ରହଣ କରିଛନ୍ତି। ଓଡ଼ିଶାର ମଧ୍ୟ ଯାଇ ଉତ୍କଳର ଯାଇଛନ୍ତି, କିନ୍ତୁ ଓଡ଼ିଶା ବୋଲିକରି ନାମ ନଥିଲା, ଓଡ଼ିଶା ବର୍ତ୍ତମାନର ନାମ ହୋଇଛି। ତେଣୁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ସେ ସ୍ଥିତିରେ ଆଉ ଜଗନ୍ନାଥଙ୍କୁ ଆକ୍ରମଣ କରିବାର ଆଉ କାହାର ସାହସ ମଧ୍ୟ ନାହିଁ। କିନ୍ତୁ ଆମେ ଇତିହାସ ଏଭଳି ଆମକୁ ମଧ୍ୟ ଅନେକ ଶିକ୍ଷା ଦେଇଛି। ବିଭିନ୍ନ ସମୟରେ 17-18 ଥର ଆକ୍ରମଣ ହୋଇଛି। ଓଡ଼ିଶାର ଯେଉଁମାନେ ରାଜା, ସେମାନେ ସେ ଆକ୍ରମଣକୁ ସାମ୍ନା କରିଛନ୍ତି, ସେମାନେ ମଧ୍ୟ ତାଙ୍କୁ ଯଥୋଚିତ ଉତ୍ତର ଦେଇଛନ୍ତି। କିନ୍ତୁ ଯେତେବେଳେ ସେହି ଆକ୍ରମଣକାରୀମାନଙ୍କର ଆକ୍ରମଣ ପ୍ରବଳରୁ ପ୍ରବଳତର ହୋଇଛି, ଯେତେବେଳେ ଆଙ୍କର ସୈନ୍ୟ ସାମନ୍ତ ତାଙ୍କୁ ସାମ୍ନା କରିବା ପାଇଁ କିଞ୍ଚିତ୍ ପରିମାଣରେ ଅସମର୍ଥ ହୋଇଛି, ବା ଯେତେବେଳେ ତାଙ୍କର ଅନ୍ତର୍ନିହିତ କିଛି ଲୋକ ବିଶ୍ୱାସଘାତକତା କରି ତାଙ୍କର ରଣନୀତିର ଭେଦକୁ ବହିଶତ୍ରୁଙ୍କୁ ଯବନମାନଙ୍କୁ କହିଦେଇକରି ତାଙ୍କୁ ଅକଳିଆରେ ପକାଇ ଦେଇଛନ୍ତି, ସେତେବେଳେ ଗଜପତି ରାଜାମାନେ, ବିଶେଷ କରି ଗଜପତି ରାଜାମାନେ, ସୂର୍ଯ୍ୟବଂଶର ଗଜପତି ରାଜାମାନେ, ଯିଏ ଠାକୁରଙ୍କୁ, ଜଗନ୍ନାଥଙ୍କୁ ନିଜର ହୃଦୟର ଦେବତା, ନିଜର ସର୍ବସ୍ୱ ବୋଲି ଭାବିଥାନ୍ତି, ଓଡ଼ିଶାର ଦେବତା, ସେମାନେ ନିଜର ଜାତିକୁ ମଧ୍ୟ ସମର୍ପିତ କରିଦେଇଛନ୍ତି, ଉତ୍ସର୍ଗୀକୃତ କରିଦେଇଛନ୍ତି। ଏକମାତ୍ର ଉଦ୍ଦେଶ୍ୟ ଏ ଜାତିର ଦେବତା, ଏ ଜାତିର ସ୍ୱାଭିମାନ, ଏ ଜାତିର ଗର୍ବ, ତାର ରକ୍ଷା ହେଉ, ଆମର ଜାତି ପଛେ ଚାଲିଯାଉ। ଏହାର ଜ୍ୱଳନ୍ତ ଦୃଷ୍ଟାନ୍ତ ହେଉଛି ତକି ଖାଁଙ୍କର ଯେତେବେଳେ ଆକ୍ରମଣ ହେଲା, ସେତେବେଳେ ଥାନ୍ତି ରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବ, ଏବଂ ସେ ବହୁତ ତାଙ୍କ ସହିତ ସଂଗ୍ରାମ କରିଛନ୍ତି। ଏବଂ ତାପରେ ସେ ଦେଖିଛନ୍ତି ଯେ ଯେତେବେଳେ ତକି ଖାଁର ସୈନ୍ୟ ସାମନ୍ତମାନେ ମନ୍ଦିରକୁ ଏବଂ ଜଗନ୍ନାଥଙ୍କୁ ଧ୍ୱଂସ କରିବା ଅବସ୍ଥାରେ ରହିଛନ୍ତି, ସେତେବେଳେ ସେ ତକି ଖାଁଙ୍କର ଭଉଣୀକୁ ବିବାହ କରିଯାଇକରି ସେ ନିଜେ ମୁସଲମାନ ହୋଇଯାଇଛନ୍ତି। ଆଜି ଆପଣ ଯେଉଁ ପତିତ ପାବନ ମୂର୍ତ୍ତି ଦେଖୁଛନ୍ତି, ସେ ବାହାରେ ସେ କହିଲେ ତାଙ୍କର ପୁତ୍ର ତାଙ୍କୁ ଗଜପତି କରିଦେଇକରି କହିଲେ ନା ମୁଁ ଆଉ ଗଜପତି ରହିବି ନାହିଁ, କିନ୍ତୁ ସେ ଯାଇକରି ସେଇ ଅରୁଣ ଖମ୍ବ ପାଖରେ ଶେଷ ପର୍ଯ୍ୟନ୍ତ ଭଗବାନଙ୍କୁ ଦର୍ଶନ କରିକିରି ରହିଛନ୍ତି। ପ୍ରଭୁ ଚାଲି ଆସିଲେ ଯେ ପତିତ ପାବନଙ୍କୁ ସେ ତାଙ୍କୁ ପତିତ ପାବନ ଭାବରେ ଦର୍ଶନ ଦେବା ପାଇଁ। ତେଣୁ ଯାହା କହିଲେ ଯେ ଏଇ ଆକ୍ରମଣର ପ୍ରତିଟି ସୋପାନରେ ଗଜପତି ମହାରାଜ ହୁଅନ୍ତୁ ବା ଗଙ୍ଗବଂଶର, ସେହି ସମୟରେ ବିଶେଷ ଆକ୍ରମଣ ହୋଇନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମୋଗଲମାନେ ଆସିଛନ୍ତି, ସେହି ମୋଗଲମାନଙ୍କର ଆକ୍ରମଣ ଏବଂ ବିଶେଷ କରି ରକ୍ତବାହୁର ଆକ୍ରମଣ, ଭୌମକର ରାଜାମାନଙ୍କର ଶାସନ,
ଶିବଙ୍କର ଦେବଙ୍କର ଶାସନ ସମୟରେ ତାହା ହିଁ ଅତ୍ୟନ୍ତ ଭୟାବହ ହୋଇଥିଲା ଏବଂ ମୁକୁନ୍ଦ ଦେବଙ୍କର ସମୟରେ କଳାପାହାଡ଼ର ଆକ୍ରମଣ ଏବଂ ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ସମୟରେ ତକିଖାଁର ଯେଉଁ ଆକ୍ରମଣ ସେ ତିନୋଟି ଆକ୍ରମଣରେ ମଧ୍ୟ ଜଗନ୍ନାଥଙ୍କର ଯେଉଁ ବ୍ରହ୍ମ ସେ ବ୍ରହ୍ମକୁ ଅକ୍ଷୁର୍ଣ୍ଣ ରଖାଯାଇଛି ଏବଂ ସେ ବ୍ରହ୍ମ ମଧ୍ୟ ଆଜି ଯେତେବେଳେ ନବକଳେବର ହେଉଛି ସେଇ ବ୍ରହ୍ମ ପରିବର୍ତ୍ତନ କରାଯାଉଛି। ଓଡ଼ିଆ ଜାତି ତାର ବିଜୟ କେତନକୁ ଉଡ଼ାଇଛି। ମହାପ୍ରଭୁ ଜଗନ୍ନାଥ ବାରମ୍ବାର ଆକ୍ରମଣର ଶିକାର ହୋଇଛନ୍ତି। ଓଡ଼ିଆ ଜାତିର ରାଷ୍ଟ୍ର ଦେବତା ଆକ୍ରମଣର ଶିକାର ଯେଉଁଠି ହେଉଛନ୍ତି ସେଇଠି ଗଜପତି ବା ନୀରବ ରହିବେ କେମିତି? ରାମଚନ୍ଦ୍ର ଦେବ ଜଗନ୍ନାଥ ମହାପ୍ରଭୁଙ୍କୁ ଆକ୍ରମଣରୁ ରକ୍ଷା କରିବା ପାଇଁ ତକି ଖାଁର କଥାରେ ରେଜିଆ ବିବିକୁ ବିବାହ କଲେ। ପାଲଟିଗଲେ ହାଫିଜ କାଦର ବେଗ। ମଣିମା ନିସ୍ତବ୍ଧ ଅନ୍ଧାର ଭିତରେ ବଡ଼ଦାଣ୍ଡ ଉପରେ ଠିଆ ହୋଇ ନୀଳଚକ୍ର ବାନାକୁ ଚାହିଁ ଆଖିର ଅସରନ୍ତି ଲୁହକୁ ନିଗାଡ଼ି ଦେଉଛନ୍ତି। ଏବେ ମଧ୍ୟ ଭାସି ଆସୁଛି ଜଗନ୍ନାଥ ଆଉ ଗୁହାରି କରି ଗାଇ ଉଠୁଛନ୍ତି, ନା ନା ମଣିମା ଧନ ମୋର ଲୋଡ଼ା ନାହିଁ, ନା ନା ମଣିମା ଯଶ ମୋର ଲୋଡ଼ା ନାହିଁ, ନା ନା ମଣିମା ଖ୍ୟାତି ମୋର ଲୋଡ଼ା ନାହିଁ, ନା ନା ମଣିମା ମୁକ୍ତି ମୋର ଲୋଡ଼ା ନାହିଁ। ଆପଣଙ୍କ ମାନ ରହୁ ଜଗନ୍ନାଥ, ଆପଣଙ୍କ ଯଶ ରହୁ ଜଗନ୍ନାଥ, ଆପଣଙ୍କ କୀର୍ତ୍ତି ରହୁ ଜଗନ୍ନାଥ। ଆପଣଙ୍କ ମାନ ଆପଣ ରଖିପାରିଲେ ନାହିଁ ବୋଲି କଳା ପାହାଡ଼ ଚମଦୌଡ଼ିରେ ବାନ୍ଧି ନେଇ ଗୌଡ଼ର ନବଦାଣ୍ଡରେ ପୋଡ଼ିଦେଲା ବିଶ୍ୱର ମହାନ୍ତି। ମୃଦଙ୍ଗର ଖୋଳପା ଭିତରେ ବ୍ରହ୍ମକୁ ରଖି ସମୁଦ୍ର ତଟେ ତଟେ ଆସି ପୁନର୍ବାର ଜଗତସିଂହପୁରରେ ପହଞ୍ଚିଲା ଆଉ ଆପଣ ପୁନର୍ପ୍ରତିଷ୍ଠା ହେଲେ। ସତରେ ଗଜପତିମାନଙ୍କର ତ୍ୟାଗକୁ କୋଟି ଦଣ୍ଡବତ ଏବଂ ଦୈତାପତି ସେବାୟତମାନେ ପଣ୍ଡା ପଡ଼ିଆରୀମାନେ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ସୁରକ୍ଷା ଦେବା ପାଇଁ ନିଜର ରକ୍ତବିନ୍ଦୁକୁ ତିଳ ତିଳ କରି ଉତ୍ସର୍ଗୀକୃତ କରିଦେଇଛନ୍ତି ସେମାନଙ୍କୁ ମଧ୍ୟ କୋଟି କୋଟି ଦଣ୍ଡବତ। ଶ୍ରୀ ଜଗନ୍ନାଥ ସଂସ୍କୃତିର ରହସ୍ୟମୟ ଗାଥା କଥାକୁ ଆପଣମାନେ ଜଗବନ ଆକ୍ରମଣର ଏହି ରହସ୍ୟମୟ ଗୋଟିଏ ପରେ ତଥ୍ୟକୁ ଶୁଣୁଥିବେ ଏବଂ ଯେଉଁ ଯେଉଁମାନେ ଆକ୍ରମଣ କରିଥିଲେ ସେହି ସେହି ସମୟରେ କେଉଁଠି ଲୁକାୟିତ ରହିଲେ ତାର ସ୍ମୃତି ଆଉ ସ୍ମାରକୀ ଅଦ୍ୟାବଧି ଜଗନ୍ନାଥ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ପରିଲକ୍ଷିତ ହୁଏ ଆଗାମୀ ଅଧ୍ୟାୟରେ ସମ୍ପର୍କରେ ଜାଣିବା ସେ ସମୟରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।